ପ୍ୟାରିସ୍ ବିଜେତାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ଆୟୋଜନ ସହ ଦେଖିବାକୁ ମିଳିଛି ପାରମ୍ପରିକ ନୃତ୍ୟ ଗୀତର ଆସର। ଆଉ କିଛି ସମୟ ପରେ ବିମାନବନ୍ଦରରେ ପହଞ୍ଚିବେ ଭାରତୀୟ ଦଳ ହକି ତାରକା। ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମ୍ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀମାନେ ହକି ଖେଳାଳିଙ୍କୁ ସ୍ୱାଗତ କରିବେ। ଅପରାହ୍ନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ କଳିଙ୍ଗ ଷ୍ଟାଡିୟମ୍ରେ ପହଞ୍ଚି ଆୟୋଜନ ଦେଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ୟାରିସ୍ ଅଲମ୍ପିକ୍ସରେ ଭାରତ କାଂସ୍ୟ ପଦକ ଜିତିଛି। ଲଗାତାର ଦୁଇଥର ଏହି ପଦକ ଜିତି ଇତିହାସ ରଚିଛି ଭାରତୀୟ ହକି ଦଳ। ଏହା ଆମ ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଆଗାମୀ ଦିନରେ କେଉଁଭଳି ଓଡ଼ିଆ ଖେଳାଳି ଅଧିକରୁ ଅଧିକ ଅଲମ୍ପିକ୍ସରେ ଯୋଗ ଦେବେ ସେ ନେଇ ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତି କରୁଛନ୍ତି। ଏଥିସହ 2036ରେ ଭାରତ ସରକାର ଅଲମ୍ପିକ୍ସ ଆୟୋଜନ କରିବାକୁ ଚିନ୍ତା କରୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ଏୟାରପୋର୍ଟ ନେଇଯାଉଛୁ। ସେଠାରେ ଆମ କ୍ରୀଡ଼ା ପ୍ରତିନିଧି ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ କିଭଳି ଦେଖୁଛନ୍ତି ସେଠାରେ ପୁରା ପରିବେଶ, କାହିଁକିନା ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଥିବ, କେତେବେଳେ ହକି ତାରକାମାନେ ଆସି ପହଞ୍ଚିବେ ଏବଂ ସେମାନେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ପାରମ୍ପରିକ ନୃତ୍ୟର କଥା କୁହନ୍ତୁ, ପାରମ୍ପରିକ ବାଦ୍ୟର କଥା କୁହନ୍ତୁ, କିମ୍ବା ପାରମ୍ପରିକ ଗୀତର କଥା କୁହନ୍ତୁ, ଏସବୁର ଆୟୋଜନ ରହିଛି। ପାରମ୍ପରିକ ଢଙ୍ଗରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ପୁରା ଦିନ ତମାମର କାର୍ଯ୍ୟକ୍ରମ କିଭଳି ରହିଛି ସୁଶାନ୍ତ? ନିଶ୍ଚିତ ଭାବେ ଯେଉଁଭଳି ଭାବେ ସମୟ ଯେତେ ପାଖେଇ ପାଖେଇ ଆସୁଛି, ଯେଉଁ ରହିଛି ଭୁବନେଶ୍ୱର ବିମାନବନ୍ଦରରେ ଲୋକଙ୍କ ସମାଗମ ସେତେ ମଧ୍ୟ ବଢ଼ିବାକୁ ଲାଗିଛି। କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ସବୁଠୁ ତାଜା ଚିତ୍ର ଯେଉଁଗୁଡ଼ା ଦେଖିବାକୁ ଚାହିଁବି, ଯେଉଁ ବସ୍ କଥା ଆମେ ଆଲୋଚନା କରୁଥିଲୁ, ସେ ବସ୍ ଦୁଇଟି ଆସି ପହଞ୍ଚି ସାରିଛି ଏବଂ ବିଶେଷ କରି ଖେଳାଳିଙ୍କୁ କେଉଁଭଳି ଭାବେ ସ୍ୱାଗତ କରାଯିବ ସେ ଦିଗରେ ମଧ୍ୟ କହିବାକୁ ଗଲେ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବ୍ୟାପକ ଭାବେ କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତା ସହିତ ଓଡ଼ିଶାର ଯେଉଁ ରହିଛି ବିଭିନ୍ନ ଯେଉଁ ନୃତ୍ୟ ଗୀତ ରହିଛି ସେ ଢଙ୍ଗରେ କେଉଁଭଳି ତାଙ୍କୁ ସ୍ୱାଗତ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମିତିକି କେବଳ ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଫ୍ୟାନ୍ମାନେ ଆସି ପହଞ୍ଚି ସାରିଲେଣି। ଆମ ସହିତ ଚେନ୍ନାଇରୁ ଜଣେ ଫ୍ୟାନ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ ସାହେବ କ୍ୟା କହେଙ୍ଗେ, କେସା ଲାଗ ରହା ହୈ କଲିଙ୍ଗା ଷ୍ଟାଡିୟମ ୟା ଭୁବନେଶ୍ୱର? ହକି ଟିମ୍ କୁ ଚିୟର କରନେ କେ ଲିଏ ଆପ ଇଧର ହେ? ଆଇ ଏମ ହିୟର ଟୁ ଏକ୍ସଟେଣ୍ଡ ୱାର୍ମ ୱେଲକମ୍ ଟୁ ଆୱର ଇଣ୍ଡିଆନ ମେନ୍ସ ହକି ଟିମ୍ ହୁ ହାଭ ୱନ୍ ବ୍ରୋଞ୍ଜ ମେଡାଲ ଇନ୍ ଟୋକିଓ ଆଜ୍ ୱେଲ୍ ଆଜ୍ ପ୍ୟାରିସ 2024। ସୋ ଆଇ ଏମ ଭେରି ଏକ୍ସାଇଟେଡ୍ ଟୁ receive my boys, our Indian men's hockey team. I am a big fan of Srijesh. I am a big hockey fan. I never miss a single match at Kalinga Stadium as well as Birsa Munda Stadium, Rourkela. In last edition of World Cup 2023 as well as 2018 World Cup also, I have watched all the matches of India and all the matches in Birsa Munda Stadium, Rourkela also. I am very happy as a hockey fan. I am always grateful to Navin. One minute, brother. He has contributed a lot for the Indian hockey. Always his support is wonderful, fantastic. No words to explain the contribution by the ex chief minister as well as our current chief minister also. Thank you Odisha for one such minute. A wonderful first support. Of all, when we think about road show, we are watching cricket because yes. Of when Team India will play yes. Well, perform well, yes. There will be road show. Yes. But yes. In hockey, yes, I think it will be first time. This is the first time Odisha is going to organize a road show for Indian men's hockey team who won bronze medal in Paris 24. I am very happy because this type of road show is first time in Odisha it is going to happen. Today. Hockey fan, yes, how much are you excited? I am very excited. Right from 10 o'clock I am here. See, they are coming. Before 2 hours I have reached this airport. I am here to receive our Indian men's hockey team. Thank you Odisha. Here in Indian squad there is a local, yes. You know Amit Rohidas? Yes, Amit Rohidas, he has come. That time also I have come, so I have come to Kalinga Stadium to offer a welcome to our Amit Rohidas. So government has also extended very good financial support to Amit Rohidas, such a big number, I don't know to say. Wow, thank you. ନିହାତି ଭାବେ ଦେଖୁଥିଲେ, କେବଳ ଖାଲି ରାଜ୍ୟର କଥା କହିବାନି, ରାଜ୍ୟ ବାହାରୁ ମଧ୍ୟ ପ୍ରଶଂସକମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଯେଉଁଭଳି ଭାବେ ଦେଖୁଛନ୍ତି, ଚେନ୍ନାଇରୁ ମଧ୍ୟ ଜଣେ ପ୍ରଶଂସକ ଆସିଥିଲେ, କେଉଁଭଳି ସେ କଳିଙ୍ଗ ଷ୍ଟାଡିୟମ୍ କଥା କହୁଛନ୍ତି ଏବଂ ତା ସହିତ ଯେଉଁଭଳି ଭାବେ ଓଡ଼ିଶା ସରକାରଙ୍କ ଯେଉଁ ହକି ପ୍ରତି ଯେଉଁ ଅବଦାନ ରହିଛି ଏବଂ ସବୁବେଳେ ହକିକୁ କେମିତି ଗୁରୁତ୍ୱ ଦେଉଛନ୍ତି ସେ ଦିଗରେ ମଧ୍ୟ କହିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।